ଇନଷ୍ଟାଣ୍ଟ ବିରିୟାନୀ ଜଲ୍ଦି ହେଇଯିବ। ଆଉ ମୁଁ ଲାଗିଗଲି ବିରିୟାନୀ ବନେଇବା ପାଇଁ। ଆକ୍ଚୁଆଲି ଆମ ଘରେ ଯେବେ ବି ନନଭେଜ୍ ହୁଏ ନା, ତ ଦୁଇ ତିନି ପ୍ରକାର ନନଭେଜ୍ ପଳେଇ ଆସେ। ତ ସେଥିପାଇଁ ମୋତେ ରନ୍ଧା ଭିତରେ ଭିଡ଼ିଓ କରିବାକୁ ବି ସମୟ ମିଳେନି। ସେଥିପାଇଁ ମୁଁ ଆଜି ଭାବିଲି, କାହିଁକି ନା ରାନ୍ଧୁ ରାନ୍ଧୁ ଏମିତି ଗୋଟେ ଛୋଟ ମୋଟ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ମୁଁ ଚିକେନରେ ସବୁ ଗୋଳେଇ ଦେଇକି ସାଇଡ଼୍ କରିଦେଲି ଆଉ ଏଇଠି ପ୍ରେସର କୁକରଟା ବସେଇଦେଲି, କାହିଁକି ନା ଇନଷ୍ଟାଣ୍ଟ ବିରିୟାନୀ ମୁଁ ପ୍ରେସର କୁକରରେ ବନାଏ। ଏଇ ପ୍ରେସରରେ ବନେଇଲେ ବି ତାର ଟେଷ୍ଟ ବି ଅଲଗା ଥାଏ, ଜଲ୍ଦି ବି ହେଇଯାଏ, ତ ଏତେ ଝଞ୍ଝଟ ନଥାଏ। ସେମିତିରେ ବି ସମସ୍ତଙ୍କୁ ପଚାରିଲି, କିଏ ଖାଇବ ବିରିୟାନୀ? ତ ସମସ୍ତେ ମନା କରିଦେଲେ। ତ ଏକୁଟିଆ ପାଇଁ ଏତେ ଝଞ୍ଝଟ କିଏ କରିବ? ସବୁ ମିଶିକି ପକେଇଦେଲ, ତାପରେ ଗୋଟେ ସିଟି ମାରିଦେଲ, ବାସ୍, କାମ ଖତମ। ଏଇଠି ମୁଁ ଚିକେନ ମସଲା ଟିକେ ଆଉ ବିରିୟାନୀ ମସଲା ଟିକେ ଆଉ ଉପରେ ସେ ଧନିଆ ପତ୍ର ଟିକେ ପକେଇ ଦେଇକି ଘାଣ୍ଟି ଦେଲି। ଏବେ ମୁଁ ପ୍ରେସରରେ ଗୋଟେ ସିଟି ମାରିବା ପାଇଁ ପ୍ରେସରଟାକୁ ଢାଙ୍କି ଦେଇଛି ଆଉ ଜାଳଟାକୁ ବି ଟିକେ କମ୍ କରିଦେବେ, ବାସ୍। ଆମ ଯେତେବେଳେ ପର୍ଯ୍ୟନ୍ତ ପ୍ରେସର କୁକର ସିଟି ମାରୁଛି, ତ ଆପଣ ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି କିଚେନ୍ ଟିକେ ସଫା କରିଦିଏ ଆଉ ଅନ୍ୟାନ୍ୟ ଜିନିଷ ରାନ୍ଧିବା ପାଇଁ ଟିକେ ରେଡ଼ି କରିଦିଏ। ଏଇଠି ମୋ ରୁଟି ହଉ ହଉ ମୋ ପ୍ରେସର ସିଟି ବି ମାରିଦେଲା। ତ ମୁଁ ଯେହେତୁ ଜାଳ ଦେଇ ଦେଇଛି, ତ ହଁ, 2ଟା ସିଟି ହେଇଗଲା। ଏବେ ବନ୍ଦ କରିଦେବି। ବନ୍ଦ କରିକି ମୁଁ ଏଇଠି ରାଇତା ପାଇଁ ଟିକେ ରେଡ଼ି କରିଦେଉଛି, ପ୍ରିପେୟାର କରିଦେଉଛି। ମୋର ରାଇତା ବି ହେଇଗଲା, ସାଇଡ଼୍ କରିଦେଲି। ଆଉ ଏଇଠି ଛୋଟ ମାଛ ଆସିଥିଲା, ତ ତାକୁ ବି ମୁଁ ଟିକେ ଭାଜି ଦେଇଛି। ଭାଜି ଭାଜୁ ଏଇଠି ମୋ ବିରିୟାନୀ ବି ରେଡ଼ି। ଆଉ ମୁଁ ଚାଲିଲି ମୋ ବିରିୟାନୀକୁ ଏନ୍ଜୟ କରିବା ପାଇଁ। Bye bye.